ଭିଞ୍ଜେତରାରେ ନିଆରା ଢଙ୍ଗରେ ନବବର୍ଷର ଆରମ୍ଭ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଭିଞ୍ଜେତରା ଗ୍ରାମର ରଘୁନାଥ ମଠରେ ନବବର୍ଷକୁ ସ୍ୱାଗତ କରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦ ପ୍ରଧାନ ଯୋଗ ଦେଇଥିବା ବେଳେ ହଂସରାଜ ସାହୁ ଓ ତାଙ୍କ ସ୍ତ୍ରୀ ଅଞ୍ଜଳି ସାହୁ କର୍ତ୍ତା କାର୍ଯ୍ୟ ସମ୍ପାଦନ କରିଥିଲେ। ମଠ ପରିଚାଳକ ବାବା ବାସୁଦେବ ଦାସଙ୍କ ପରିଚାଳନାରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବାବା ଜନତା ସାହୁ ଖେଳ କସରତ ପ୍ରଦର୍ଶନ କରିଥିଲେ। କସରତକୁ ଦେବେନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ କଳ୍ପ ଭୋଇ ସୁରେଶ ଚନ୍ଦ୍ର ସାହୁ ଗୋବିନ୍ଦ ସାହୁ ପରଶୁରାମ ମାଝୀ ରାଜାରାମ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ହେମନ୍ତ ପଣ୍ଡାଙ୍କ ସହଯୋଗରେ ଏହା 2007 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁଅଛି। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ SBN News।